ଭାରତର କୋଣ ଅନୁକୋଣରେ ରହିଛି ସିଡିଏସ୍ ବିପିନ ରାୱତଙ୍କ ଛାପ। ଉତ୍ତରାଖଣ୍ଡରେ ତାଙ୍କ ପୈତୃକ ଗାଁ ସେଣ୍ ହେଉ କିମ୍ବା ତାଙ୍କ ଜନ୍ମସ୍ଥାନ ଡେରାଡୁନ୍ ଅଥବା ତାଙ୍କ ପିତା କିଣିଥିବା ନୋଇଡା ଘର ହେଉ, ସବୁଠି ରହିଛି ସିଡିଏସ୍ ରାୱତଙ୍କ ସ୍ମୃତି। ସବୁଠି ଲୋକେ ତାଙ୍କୁ ମନେ ପକାଉଛନ୍ତି। ଏହାରି ମଧ୍ୟରେ ଆମେ ପ୍ରଥମେ ପହଞ୍ଚିଥିଲୁ ଉତ୍ତରପ୍ରଦେଶ ନୋଇଡା ସେକ୍ଟର 37ରେ ଥିବା 1334 ନମ୍ବର ଘରେ। ଏହି ଘରକୁ ତାଙ୍କ ବାପା ଜେନେରାଲ ଲକ୍ଷ୍ମଣ ସିଂ ରାୱତ କିଣିଥିଲେ। ଗୋଟିଏ ସମୟରେ ଏହି ଘରେ ବିପିନଙ୍କ ପୁରା ପରିବାର ରହୁଥିଲେ। ତାଙ୍କ ଦୁଇ ଝିଅ ମଧ୍ୟ କିଛି ବର୍ଷ ନୋଇଡାରେ ପାଠ ପଢ଼ିଥିଲେ। ବର୍ତ୍ତମାନ କର୍ଣ୍ଣେଲ ଡକ୍ଟର ଜେପି ସିଂ ଏବଂ ପତ୍ନୀ ସରୋଜ ସିଂ ଏଠାରେ ରହୁଛନ୍ତି। ଜେନେରାଲ ରାୱତଙ୍କ ମାମୁ କର୍ଣ୍ଣେଲ ଏସ୍ ପରମାରଙ୍କ ସହିତ ଭଲ ଭାବେ ଜଣାଶୁଣା। ବିପିନ ରାୱତ ସ୍ଥଳସେନା ମୁଖ୍ୟ ହୋଇ ନୂଆଦିଲ୍ଲୀ ରାଜାଜୀ ମାର୍ଗରେ ରହିବାକୁ ଗଲାପରେ ସେମାନେ କର୍ଣ୍ଣେଲ ପରମାରଙ୍କ ମାଧ୍ୟମରେ 2017ରେ ଏଠାରେ ରହିବାକୁ ଆସିଥିଲେ। ସିଡିଏସ୍ ବିପିନ ରାୱତଙ୍କ ଦେହାନ୍ତ ପରେ ସାରା ଦେଶରେ ଶୋକର ମାହୋଲ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଉତ୍ତରପ୍ରଦେଶ ନୋଇଡା ସେକ୍ଟର 37 ମକାନ ନମ୍ବର 1334। ଯେଉଁ ମକାନ ନମ୍ବରଟି ଏଲ୍ଏସ୍ ରାୱତ, ଯିଏ ଲକ୍ଷ୍ମଣ ସିଂ ରାୱତ ରହିଛନ୍ତି ବିପିନ ରାୱତଙ୍କ ବାପା, ସିଏ କିଣିଥିଲେ ଏହି ଘରଟିକୁ। ତେବେ ଏହି ଘରେ କିଏ ବର୍ତ୍ତମାନ ରହୁଛି ଏବଂ ବିପିନ ରାୱତ କେବେ ଏ ଘର ଛାଡ଼ିଥିଲେ, ସେ ନେଇ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇବା ଏବଂ ଘର ଭିତରେ କିଏ ରହୁଛନ୍ତି ସେ ସବୁ ଜାଣିବା, ଘର ଭିତରକୁ ଯିବା ଏବଂ ଘରେ କିଏ ରହୁଛନ୍ତି ତାପରେ ନଜର ପକାଇବା। ଆମେ ବର୍ତ୍ତମାନ ବିପିନ ରାୱତଙ୍କ ବାପା କିଣିଥିବା ପୈତୃକ ଘରେ ଅଛୁ, ଯେଉଁଟାକି ଉତ୍ତରପ୍ରଦେଶ ନୋଇଡାରେ, ଯେଉଁଠି ତାଙ୍କ ପିଲା କ୍ରିତିକା ଆଉ ତାରିଣୀ ପାଠ ପଢ଼ିଛନ୍ତି। ତେବେ କିଭଳି ଥିଲା ସେମାନଙ୍କର ପାରିବାରିକ ରିଲେସନ୍ସିପ୍ ଏବଂ କେତେ ଟାଇମ୍ ସେ ଏଠି କଟେଇଥିଲେ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ କର୍ଣ୍ଣେଲ ଡକ୍ଟର ଜେପି ସିଂ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯିଏକି ରିଟାୟାର୍ଡ ଆର୍ମି ଅଫିସର। ସବସେ ପହିଲେ ମୁଁ ଜେନେରାଲ ବିପିନ ରାୱତ ଜୀକୁ ଔର ଉନକି ପତ୍ନୀ ସ୍ୱର୍ଗୀୟ ମଧୁଲିକା ରାୱତ ଜୀକୁ ଔର ଉନକେ ସାଥ ଯୋ ବାକି 11 କୋଲିଗ୍ସ ଶହୀଦ ହୋଇ ହେଁ ହେପ୍ଟର କ୍ରାଶ ମେ, ଉନକୁ ହାର୍ଦ୍ଦିକ ନମନ କରତା ହୁଁ ଔର ଶ୍ରଦ୍ଧାଞ୍ଜଳି ଅର୍ପିତ କରତା ହୁଁ। ଜେନେରାଲ ବିପିନ ରାୱତ ଏକ ଭେରି ଅପରାଇଟ ଅନେଷ୍ଟ ଔର ଏକ ଷ୍ଟ୍ରେଟ ବୋଲନେ ବାଲେ, ଟୁ ଦ ପଏଣ୍ଟ ଷ୍ଟ୍ରେଟ ବୋଲନେ ବାଲେ, ଏସେ ସାହସୀ ଏକ ଭାରତୀୟ ସେନା କେ ଅଫସର ଥେ। ୟେ ସ୍ପେଶଲି ଯୋ ଫୌଜ କେ ଦୌରାନ ମେ ଜବ ସର୍ଭିସ ମେ ମେ ଥା ୟେ ଧାରଣା ଥି। ମେ 2008 ମେ ରିଟାୟାର ହୁଆ, ଉସକେ ବାଦ ଭି ମେରା କଭି କଭି ଇଣ୍ଟରାକ୍ସନ ଉନସେ ହୋ ଜାତା ଥା, କ୍ୟୁଁକି ଉନକେ ମାମା ଜୀ କର୍ଣ୍ଣେଲ ଏସ୍ ପି ଏସ୍ ପରମାର ଯୋ ନୋଇଡା ମେ ରହତେ ହେଁ, ଓ ହମାରେ ଘନିଷ୍ଠ ମିତ୍ର ହୋନେ କେ ନାତେ ଔର ମେରୀ ରେଜିମେଣ୍ଟ କେ ହୋନେ କେ ନାତେ ଉନକେ ଥ୍ରୁ ଉନସେ କଭି ସୋଶଲ ଗ୍ୟାଦରିଂ ମେ ମୁଲାକାତ ହୋ ଜାତି। ଜବ ଜେନେରାଲ ବିପିନ ରାୱତ ଜୀ ଉନ୍ହୋନେ ସ୍ଥଲ ସେନା ଅଧ୍ୟକ୍ଷ କା ପଦଭାର ସମ୍ଭାଲା ଥା, ତବ ମ୍ୟାଡ଼ମ ମିସେଜ ମଧୁଲିକା ରାୱତ ଜୀ ଔର ଆପଣୀ ଉନକି ଦୋନୋ ବେଟିଆ ୟହିଁ ପର ରହତି ଥି ଔର ଜେନେରାଲ ବିପିନ ରାୱତ ଔର ଉନକା ପରିବାର ଜେନେରାଲ ଲକ୍ଷ୍ମଣ ସିଂ ରାୱତ ଔର ଉନକି ମଦର ମିସେଜ ରାୱତ ଉନକେ ସାଥ ହିଁ ଇସ ଘର ମେ ଓ ପିଛଲେ 25 ସାଲ ସେ ୟହିଁ ପର ରହତେ ଥେ। ଲେକିନ ଜେନେରାଲ ରାୱତ ତ ସର୍ଭିସ ମେ ଥେ, ଯାହା ପର ଭି ଉନକା ଟ୍ରାନ୍ସଫର ହୋତା ଥା ଉନକୁ ୱହାଁ ପର ସରକାରୀ ଆବାସ ମିଲତା ଥା। ଲେକିନ ମଧୁଲିକା ରାୱତ ଜୀ ନେ ଆପଣେ ଦୋନୋ ବେଟିଓଙ୍କୁ ୟହିଁ ପର ହିଁ ଯୋ ହେ ରହ କରକେ ଉନ୍ହୋନେ ଉନକୁ ଶିକ୍ଷା ଦି ଔର ଉନ୍ହୋନେ ୟହିଁ ସେ ଯୋ ହେ ଦୋନୋ ବେଟିଓଁ ନେ ଗ୍ରାଜୁଏସନ ବଗେରା କିୟା। ୟେ କହ ସକତେ ହୈଁ କି ଉନକା ଅଫିସିଆଲ ଆଡ୍ରେସ ୟେ ଥା। ହାଁ, ସର୍ଭିସ କେ ଦୌରାନ ମେ ଜବ ଜେନେରାଲ ସାହବ ସର୍ଭିସ ମେ ଥେ ତୋ ଜେନେରାଲ ସାହବ କା ୟେ ଅଫିସିଆଲ ଆଡ୍ରେସ ୟେ ହିଁ ଥା, ଯାହାଁ ସେ ମେଁ ଅଭି ବାତ କର ରହା ହୁଁ। जब अचानक इस बात को सुना था तो एकदम अचानक से ना दिल में धक्का लगता है, जैसे एक दुख होता है, एकदम से इस तरीके का दुख हुआ था और एकदम यकीन ही नहीं आ रहा था कि ऐसे हो सकता है। उनका पूरे फैमिली, खास करके उनका जो बीबी थे मधुलिका जी, उनसे भी कभी मिले? उन्हीं की बात कर रही हूँ मैं, उन्हीं के साथ में हम काफ़ी ऐसे मिलते थे, पार्टियों में मिलते थे और वैसे भी हमारी पहचान थी, जैसे उनके मामा जी हैं उनके साथ में
बातें होती रहती थी। उनकी बेटी भी अभी हमारे घर आई थी, यहाँ पे माँ बेटी दोनों आई थी, यहाँ पे चाय पानी पी थी, यहीं पे आके बैठी थी दोनों। तो बहुत ही अच्छी नेक लेडी थी, बहुत समझदार, मैच्योर, बहुत अच्छी, मतलब जो कहते हैं अलग से उनकी वो थी। सेक्टर 37 रे बिपिन रावत रहुथला बेले ए शहीद स्मारक को आसीथिले दुईथर मुख्य अतिथि। 2019 से शहीद स्मारक को आसते से शेष उक्ति नोएडा पाई जे नोएडा को मु बहुत भल पाए कहीं ना ये जो दीदी कहे जो युवावस्था से युवावस्था ये काटिंट दुई झी नोएडा पाठ पढ़ी तेणु ये स्मारक प्रति कौटना कौटि भल पाइबा देखा मिलता और जो अफिसर मैंने जो नोएडार शहीद मैंने पर भाई जो निश्चित भावे आर्मी चीफ जितेबले से रही नोएडा प्रति निश्चित भाव आगामी दिन में अवदान रेबे से सबू कथा वर्तमान कथार ही रहीगला।